ଯେଉଁଠି ଶେଷ ସେଇଠି। ବିଦ୍ୟାଳୟର ପ୍ରତିଷ୍ଠାରୁ ଯେଉଁଠୁ ଶିକ୍ଷାଦାନ ଆରମ୍ଭ କରିଥିଲେ ଦୀର୍ଘ 35 ବର୍ଷ ପରେ ସେହି ବିଦ୍ୟାଳୟରୁ ଅବସର ନେଇଛନ୍ତି ପ୍ରଧାନ ଶିକ୍ଷକ। 1999 ମସିହାରୁ ଶିକ୍ଷକତା କରିଆସୁଥିବା ନିଆଳି ଅଞ୍ଚଳର ଶିକ୍ଷକ ଦିଲୀପ କୁମାର ପଲାଉରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ଛାତ୍ରଛାତ୍ରୀ। ଚାକିରି କାଳରେ ନିଜର ଅଧା ଦରମା ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ କରୁଥିବା ପ୍ରଧାନ ଶିକ୍ଷକ ଦିଲୀପ କୁମାର ପଲାଉର ଜଣେ ଛାତ୍ରବତ୍ସଳ ପରୋପକାରୀ ଶିକ୍ଷକ ବୋଲି କହିଛନ୍ତି ଅଞ୍ଚଳବାସୀ। ଲୁହ ଛଳ ଛଳ ଆଖିରେ ପ୍ରିୟ ଶିକ୍ଷକଙ୍କୁ ଅବସରକାଳୀନ ଶୋଭାଯାତ୍ରାରେ ସମ୍ବର୍ଦ୍ଧିତ କରାଯାଇଛି। ଅବସର ପରେ ମଧ୍ୟ ଶିକ୍ଷାଦାନ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯେଉଁ କାମ କରନ୍ତୁ ନା କାହିଁକି ସେଥିରେ ସେ ସଫଳ ହୁଅନ୍ତୁ। ଜଣେ ଶିକ୍ଷକ ହଉ ଭଲ ଶିକ୍ଷକ ହଉ, ଜଣେ କୃଷକଟିଏ ହଉ ଭଲ କୃଷକଟିଏ ହଉ, ଜଣେ ଡାକ୍ତର ହଉ ଭଲ ଡାକ୍ତରଟିଏ ହଉ, ଜଣେ ଇଞ୍ଜିନିୟର ହଉ ଭଲ ଇଞ୍ଜିନିୟର ହଉ, ଯିଏ ଯେଉଁ କାମ କରୁ, ଏମିତିକି ଜଣେ ହକର ଯିଏ ସମ୍ବାଦପତ୍ର ବିକ୍ରି କରୁଛି ସିଏ ଗୋଟେ ଭଲ ହକର ହଉ, ତେଣୁ ସେଥିରେ କ୍ୱାଲିଟି ଅଫ୍ ଏଜୁକେସନ୍କୁ ମୁଁ ବେଶୀ ପାର୍ଥକ୍ୟ କରେ। ସେଥିପାଇଁ କହୁ ଯିଏ ଯେଉଁ କାମ କରୁ ସେଥିରେ ସିଏ ସଫଳ ହଉ, ଭଲ ଭଲ କର୍ମୀଟିଏ ହଉ। ଆଜି ତାଙ୍କର ବିଦାୟକାଳୀନ ଉତ୍ସବରେ ମୁଁ ଏତେ ଦୁଃଖ କରୁଛି ତାହା କଥାରେ କହିବା, କାହିଁକିନା ଏମିତି ଜଣେ ଶିକ୍ଷକ, ଏମିତି ଜଣେ ସାନ ଭାଇ, ଏମିତି ଜଣେ ବନ୍ଧୁ ପାଇବା ବଡ଼ କଷ୍ଟ। ଏବଂ ଆଜି ମୁଁ ମିଟିଂରେ ତାଙ୍କୁ ମଧ୍ୟ ଶେଷରେ ଅନୁରୋଧ ହାତ ଯୋଡ଼ି ଅନୁରୋଧ କରିବି ଯେ ଯେଉଁ ହାତରେ ମୁଁ ଆପଣଙ୍କୁ ଖଣ୍ଡେ ଚାକିରି ଦେଇଥିଲି ସେଇ ହାତରେ ଅନୁରୋଧ କରୁଛି ଆପଣ ପୁଣି ପୁନର୍ବାର ଆସି ଆମ ସ୍କୁଲରେ ପୁଣି ପିଲାମାନଙ୍କୁ ବିଦ୍ୟାଦାନ କରିବେ। ସମ୍ବର୍ଦ୍ଧନା ଉତ୍ସବରେ ନିଆଳି ତଥା ରାଜ୍ୟସ୍ତରୀୟ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗ ଦେଇ ସମାଜ ପ୍ରତି ଶିକ୍ଷକଙ୍କ ଅତୁଳନୀୟ ଅବଦାନ ରହିଛି ବୋଲି କହି ପ୍ରଶଂସା କରିଥିଲେ। ପୁରୁଣା ଦିନରେ ସାରଙ୍କ ମାଡ଼ କଥା ମନେ ପକାଇ ମଞ୍ଚରେ ଭାବବିହ୍ୱଳ ହୋଇପଡ଼ିଥିଲେ ବିଧାୟକ। ମୁଁ ଆଜି ହୃଦୟଙ୍ଗମ କଲି ଯେଉଁମାନେ ପିଲାମାନେ ଆଉ ଶିକ୍ଷକମାନେ ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ ଶିକ୍ଷକ ଆମର ଏଇଭଳିଆ, ମୁଁ ସେଇ ଯୋଗୁଁ ବହୁତ ମାନେ ଏତେ ଖୁସି ହେଇଗଲି ଯେ ମୋର ପିଲାଦିନ କଥାଟି ମନେ ପଡ଼ିଗଲା ଯେ ଶିକ୍ଷକ ଛାତ୍ରଙ୍କ ଭିତରେ ଯେଉଁ ଥାଏ ମାନେ ଗ୍ୟାପ୍ଟା, ସେଇ ଗ୍ୟାପ୍ଟା ମୋର ମନେ ପଡ଼ିଗଲା ଯେ ଆମେ ଛୋଟ ଥିଲୁ ଶିକ୍ଷକ ଏମିତି କରୁଥିଲେ, ଶିକ୍ଷକ ଏମିତି ଆଶୀର୍ବାଦ ଦେଉଥିଲେ। ମୁଁ ନିଶ୍ଚିତ ଜାଣିଛି ସାର୍ ଦିଲୀପ ସାର୍ ଜଣେ ଭଲ ଲୋକ, ଅମାୟିକ ଲୋକ, ଜଣେ ଭଦ୍ର ଲୋକ, ଜଣେ ନିଷ୍ଠାବାନ, ଜଣେ ନୀତିବାନ ଲୋକ ନ ହୋଇଥିଲେ ଇଏ ସମ୍ଭବ କେବେ ହେଇନଥାନ୍ତା। ଶିକ୍ଷକ ସମାଜର ମେରୁଦଣ୍ଡ, ନୂଆ ପିଢ଼ିକୁ ଶିକ୍ଷାଦାନ କରି ମାର୍ଗଦର୍ଶନ କରାଇଥାନ୍ତି ଦିଲୀପ ସାର୍ଙ୍କ ପରି ଶିକ୍ଷକ। ନିଆଳିରୁ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।